भारतर प्राचीन ऐतिहासिक ग्रंथ महाभारत बहुत रहस्य भरी होई रही। यार प्रत्येक पात्र जड़े जड़े रहस्य। महाभारत को पंचम वेद बोली कुहाଯାଏ। ଏହି ଗ୍ରନ୍ଥ ଆମ ଦେଶର ମନ ପ୍ରାଣ ଦୁଇଟିରେ ବସି ଅଛି। ଏହା ଭାରତର ରାଷ୍ଟ୍ରୀୟ କଥା। ଏହି ଗ୍ରନ୍ଥରେ ତତ୍କାଳୀନ ଭାରତର ସମଗ୍ର ଇତିହାସ ବର୍ଣ୍ଣିତ ହୋଇଅଛି। ମହାଭାରତରେ 100 କୋଟି ପାତ୍ର ସ୍ଥାନ ଓ ଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ମହାଭାରତରେ ଯେତେ ବି ପ୍ରମୁଖ ପାତ୍ର ଥିଲେ ସେମାନେ ସମସ୍ତେ ଦେବତା, ଗନ୍ଧର୍ବ, ଯକ୍ଷ, ରୁଦ୍ର, ବସୁ, ଅପ୍ସରା, ରାକ୍ଷସ ଓ ଋଷିମାନଙ୍କର ଅଂଶ ବିଶେଷ ଥିଲେ। ମହାଭାରତର ଆଦି ପର୍ବରେ ଏହାର ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା ମହାଭାରତରେ କିଏ କାହାର ଅବତାର ଥିଲେ। କିନ୍ତୁ ଭିଡିଓ ଦେଖିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଭଗବାନ ଶ୍ରୀକୃଷ୍ଣ 64 କଳା ଓ ଅଷ୍ଟସିଦ୍ଧିରେ ପରିପୂର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ମାନାଯାଏ କି ଭଗବାନ କୃଷ୍ଣ ପୂର୍ବ ଜନ୍ମରେ ମନୁ ଥିଲେ, ଯିଏ କି ସହସ୍ର କବଚ ନାମକ ରାକ୍ଷସର ବଧ ନିଜ ଅଂଶ ଅବତାର ସହିତ କରିଥିଲେ। ଏହାପରେ ବଳରାମ, ମହାବଳୀ ବଳରାମ ଶେଷନାଗର ଅଂଶ ଥିଲେ। ଯେତେବେଳେ କଂସ ଦେବକୀ ଓ ବାସୁଦେବଙ୍କ 6 ପୁତ୍ରକୁ ମାରି ଦେଇଥିଲେ ସେତେବେଳେ ଦେବକୀଙ୍କ ଗର୍ଭକୁ ବଳରାମ ଆସିଥିଲେ। ଯୋଗମାୟା ତାଙ୍କୁ ନିଜ ପ୍ରତି ଆକର୍ଷିତ କରି ରୋହିଣୀଙ୍କ ଗର୍ଭରେ ପହଞ୍ଚାଇ ଦେଇଥିଲେ। ସେଥିପାଇଁ ତାଙ୍କ ନାମ ସଂକର୍ଷଣ ବି ଥିଲା ଓ ବଳରେ ଶ୍ରେଷ୍ଠ ହେବା କାରଣରୁ ତାଙ୍କୁ ବଳଭଦ୍ର ବି କୁହାଯାଏ। ବଳରାମଙ୍କ ବିବାହ ରେବତୀଙ୍କ ସହିତ ହୋଇଥିଲା। ଭୀଷ୍ମ, କୃଷ୍ଣଙ୍କ ପରେ ଭୀଷ୍ମଙ୍କ ନାମ ଆସିଥାଏ, ଯିଏ ମହାଭାରତର ପ୍ରମୁଖ ପାତ୍ର ମଧ୍ୟରୁ ଜଣେ ଥିଲେ। ଦିୟୁ ନାମକ ବସୁ ହିଁ ଭୀଷ୍ମଙ୍କ ରୂପରେ ଜନ୍ମ ନେଇଥିଲା। ବଶିଷ୍ଠ ଋଷିଙ୍କ ଶ୍ରାପ ଓ ଇନ୍ଦ୍ରଙ୍କ ଆଜ୍ଞାରୁ 8 ବସୁରୁ ଶାନ୍ତନୁ ଓ ଗଙ୍ଗାଙ୍କ ଠାରୁ ଜନ୍ମ ହେବାକୁ ପଡ଼ିଥିଲା। 7ଟି ବସୁକୁ ତ ଗଙ୍ଗା ନଦୀରେ ଭସାଇ ଦେଇଥିଲେ, କିନ୍ତୁ ଅଷ୍ଟମ ବସୁ ଦିୟୁ ବଞ୍ଚି ଯାଇଥିଲା ଓ ସେ ପିତାମହ ଭୀଷ୍ମ ଥିଲେ, ଯାହାଙ୍କର ପ୍ରାରମ୍ଭିକ ନାମ ଦେବବ୍ରତ ଥିଲା। ଭୀଷ୍ମଙ୍କ ପରେ ଦ୍ରୋଣାଚାର୍ଯ୍ୟଙ୍କୁ ସବୁଠୁ ଶକ୍ତିଶାଳୀ ବୋଲି ମାନାଯାଏ। ଦେବଗୁରୁ ବୃହସ୍ପତି ନିଜେ ହିଁ ଦ୍ରୋଣାଚାର୍ଯ୍ୟଙ୍କ ରୂପରେ ଜନ୍ମ ଗ୍ରହଣ କରିଥିଲେ। ଅଶ୍ୱତ୍ଥମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। ପିତା ପୁତ୍ର 2 ଜଣ ମିଶି ମହାଭାରତ ଯୁଦ୍ଧରେ ପ୍ରଳୟ ସୃଷ୍ଟି କରିଦେଇଥିଲେ। ଅଶ୍ୱତ୍ଥମାକୁ ମହାଦେବ, ଯମ, କାଳ, କ୍ରୋଧ ଏ ସମସ୍ତ ଅଂଶରୁ ଉତ୍ପନ୍ନ କରାଯାଇଥିଲା। ଏହାପରେ କର୍ଣ୍ଣ, ଦେବତାଙ୍କ ମଧ୍ୟରେ ସବୁଠୁ ପ୍ରମୁଖ ସୂର୍ଯ୍ୟଦେବଙ୍କ ପୁତ୍ର ଥିଲେ କର୍ଣ୍ଣ। କର୍ଣ୍ଣ ସୂର୍ଯ୍ୟଦେବଙ୍କର ଅଂଶ ଅବତାର ଥିଲେ। କର୍ଣ୍ଣଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି କି କର୍ଣ୍ଣ ସୂର୍ଯ୍ୟ ଓ କୁନ୍ତୀଙ୍କର ପୁତ୍ର ଥିଲେ ଓ ତାଙ୍କର ଲାଳନ ପାଳନ କରିଥିବା ମାତା ପିତାଙ୍କର ନାମ ଆଦିରଥ ଓ ରାଧା ଥିଲା ଓ ତାଙ୍କ ଗୁରୁ ପରଶୁରାମ ଓ ମିତ୍ର ଦୁର୍ଯ୍ୟୋଧନ ଥିଲେ। ହସ୍ତିନାପୁରରେ ହିଁ କର୍ଣ୍ଣଙ୍କର ଲାଳନ ପାଳନ ହୋଇଥିଲା ଓ ସିଏ ଅଙ୍ଗ ଦେଶର ରାଜସିଂହାସନର ଭାର ସମ୍ଭାଳିଥିଲେ। ଏହାପରେ ଦୁର୍ଯ୍ୟୋଧନ ଓ ତାଙ୍କ 100 ଭାଇ ପୁଲସ୍ତ୍ୟ ବଂଶ ରାକ୍ଷସଙ୍କର ଅଂଶ ଥିଲେ। ଦୁର୍ଯ୍ୟୋଧନ ହସ୍ତିନାପୁରର ମହାରାଜା ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବଡ଼ ପୁତ୍ର ଥିଲେ। ବେଦବ୍ୟାସଙ୍କ ବରଦାନ କାରଣରୁ ଗାନ୍ଧାରୀଙ୍କୁ 100 ପୁତ୍ରର ବରଦାନ ମିଳିଥିଲା। ଏହାପରେ ଅର୍ଜୁନ, ତାଙ୍କ ଧର୍ମ ପିତାଙ୍କ ନାମ ପଣ୍ଡୁ ଥିଲା, କିନ୍ତୁ ଅସଲରେ ସିଏ ଦେବରାଜ ଇନ୍ଦ୍ର ଓ କୁନ୍ତୀଙ୍କର ପୁତ୍ର ଥିଲେ। ଦେବରାଜ ଇନ୍ଦ୍ର ଅର୍ଜୁନକୁ ବଞ୍ଚାଇବା ପାଇଁ କର୍ଣ୍ଣଙ୍କ ଠାରୁ କବଚ ଓ କୁଣ୍ଡଳ ବ୍ରାହ୍ମଣ ବେଶରେ ମାଗି ନେଇଥିଲେ। ଏହାପରେ ଭୀମଙ୍କୁ ପବନ ପୁତ୍ର ବୋଲି କୁହାଯାଏ। ହନୁମାନ ବି ପବନ ପୁତ୍ର ଥିଲେ। କୁହାଯାଏ ଭୀମଙ୍କ ଠାରେ 10,000 ହାତୀର ବଳ ଥିଲା ଓ ଭୀମ ଗଦା ଯୁଦ୍ଧ ବଳରାମଙ୍କ ଠାରୁ ଶିଖିଥିଲେ। ଭୀମ ନିଜେ ହିଁ ଦୁର୍ଯ୍ୟୋଧନ ଓ ଗାନ୍ଧାରୀଙ୍କର 100 ପୁତ୍ରକୁ ନିଜ ହାତରେ ମାରିଥିଲେ। ଦ୍ରୌପଦୀଙ୍କୁ ଛାଡ଼ିଦେଲେ ଭୀମଙ୍କର ଆଉ ଜଣେ ପତ୍ନୀ ଥିଲେ, ଯାହାଙ୍କ ନାମ ହିଡିମ୍ବା ଥିଲା ଓ ଯାହାଙ୍କ ଠାରୁ ଭୀମଙ୍କର ପରମ ବୀର ପୁତ୍ର ଘଟୋତ୍କଚ ଜନ୍ମ ହୋଇଥିଲା। ଏହାପରେ ଯୁଧିଷ୍ଠିର ଧର୍ମରାଜ ଓ କୁନ୍ତୀଙ୍କର ପୁତ୍ର ଥିଲେ। ଯୁଧିଷ୍ଠିରଙ୍କର ଧର୍ମ ପିତା ପଣ୍ଡୁ ଥିଲେ ଓ ସିଏ ପାଣ୍ଡବମାନଙ୍କ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଥିଲେ ଓ ସେ ସଦାବେଳେ ସତ୍ୟ କହୁଥିଲେ। ଦ୍ରୌପଦୀଙ୍କୁ ଛାଡ଼ିଦେଲେ ତାଙ୍କର ଆଉ ଜଣେ ପତ୍ନୀ ଥିଲେ, ତାଙ୍କ ନାମ ଦେବକୀ ଥିଲା। ଏହାପରେ ନକୁଳ ଓ ସହଦେବ 33 ଦେବତାଙ୍କ ମଧ୍ୟରୁ 2 ଅଶ୍ୱିନୀ କୁମାରଙ୍କ ଅଂଶରୁ ଉତ୍ପନ୍ନ ହୋଇଥିଲେ। ସହଦେବ ତ୍ରିକାଳଦର୍ଶୀ ଥିଲେ। ସେ ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଯୁଦ୍ଧର ପରିଣାମ ବିଷୟରେ ପ୍ରଥମରୁ ହିଁ ଜାଣି ଦେଇଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ଏହି ଘଟଣା ବିଷୟରେ କାହାକୁ ବି କହିବା ପାଇଁ ମନା କରିଦେଇଥିଲେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରି ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ହାପି ଲାଇଫକୁ ସବସ୍କ୍ରାଇବ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।